କଦଳୀ ଅମଳ ପରେ ଅତୀତର ଚାଷୀ ତାର ଗଣ୍ଡିକୁ ବର୍ଜ୍ୟ ଭାବେ ବିବେଚନା କରୁଥିଲା। ଏବେ ଏହି ବର୍ଜ୍ୟ ଯୋଗାଇଛି ରୋଜଗାର। କଦଳୀ ଗଛର ସର୍ବାଙ୍ଗକୁ ବ୍ୟବହାର କରାଯାଇ ବହୁମୁଖୀ ଉତ୍ପାଦ ତିଆରି କରାଯାଉଥିବା ବେଳେ ଏଥିରୁ ମିଳୁଛି ନିଯୁକ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଅଞ୍ଚଳରେ ରାଜ୍ୟର ଏଭଳି ପ୍ରଥମ ପ୍ରକ୍ରିୟାକରଣ କେନ୍ଦ୍ର ଖୋଲିଥିବାରୁ କଦଳୀ ଚାଷୀ, କ୍ଷୁଦ୍ର ବ୍ୟବସାୟୀ ଓ ବେରୋଜଗାର ଯୁବକଙ୍କ ମନରେ ଉଙ୍କି ମାରିଛି ଏକ ନୂଆ ଆଶା। ଜୟଦେବ କଦଳୀ ଚାଷୀ ସଂଘ ଓ ସମାଜ କଲ୍ୟାଣ ଫାଉଣ୍ଡେସନର ମିଳିତ ସହଯୋଗରେ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟାକରଣ କେନ୍ଦ୍ରରେ କଦଳୀ ଗଛର ସର୍ବାଙ୍ଗକୁ ବ୍ୟବହାର କରାଯାଇ ବହୁମୁଖୀ ଉତ୍ପାଦ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିରେ ଆଖପାଖ ଅଞ୍ଚଳର 10 ଜଣରୁ ଅଧିକ ଯୁବକ ନିୟୋଜିତ ହୋଇ ରୋଜଗାର ପାଇଥିବା ବେଳେ କ୍ଷୁଦ୍ର ଓ ମଧ୍ୟମ ବ୍ୟବସାୟୀଙ୍କୁ ଲାଭର ରାସ୍ତା ଦେଖାଇଛି। ଚାଷୀ ମଧ୍ୟ କଦଳୀ ଅମଳ କରିସାରିବା ପରେ ଫିଙ୍ଗି ଦେଉଥିବା ଗଣ୍ଡି ପ୍ରତି 5 ଟଙ୍କା ପାଉଥିବା କହିଛନ୍ତି ସମାଜ କଲ୍ୟାଣ ଫାଉଣ୍ଡେସନର ପ୍ରତିନିଧି ଧରଣୀଧର ପରିଡ଼ା। କ୍ଲଷ୍ଟର ଡେଭଲପମେଣ୍ଟ କାର୍ଯ୍ୟନିର୍ବାହୀ ବଳରାମ ସାହୁ କୁହନ୍ତି ଏଭଳି ପ୍ରକ୍ରିୟାକରଣ କେନ୍ଦ୍ର ରାଜ୍ୟରେ ପ୍ରଥମ। ଏଠାରେ ଅଦରକାରୀ କଦଳୀ ଗଛରୁ ଜୈବିକ ଖତ, ଉତ୍ପାଦିତ ଫାଇବରରୁ ବୟନଶିଳ୍ପର କଞ୍ଚାମାଲ, ଶୁଖିଲା କଦଳୀ ପାଟୁଙ୍ଗାରୁ କପ୍ ପ୍ଲେଟ୍ ସହିତ ମଞ୍ଜାରୁ ଆଚାର ଓ ପାମ୍ପଡ଼ ତିଆରି କରାଯାଉଛି ଏବଂ ଇ କମର୍ସ ଜରିଆରେ ବଜାର ପ୍ରବେଶ ଯୋଜନା ରହିଛି। ଏଇଟା ପୁରାପୁରି ଗୋଟେ ନୂଆ କନସେପ୍ଟ ଆମ ଓଡ଼ିଶାରେ। ଆଗରୁ ଅନ୍ୟ ଷ୍ଟେଟ୍ରେ କରୁଥିଲେ, କିନ୍ତୁ ଏଇଠି ଯେଉଁ କନସେପ୍ଟଟା ଅଛି, ଏଇ କନସେପ୍ଟଟା ହେଉଛି ମାନେ ପୁରା ଡିଫରେଣ୍ଟ। ଅନ୍ୟ ଷ୍ଟେଟ୍ରେ କ'ଣ କରନ୍ତି, ସେମାନେ ଗୋଟେ ଗୋଟେ ଜିନିଷ କରନ୍ତି, କିନ୍ତୁ ଆମର ଏଇଟା ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଏଇଠି, ଯେ କଦଳୀ ଗଛର ସବୁ ବିନା କିଛି ୱେଷ୍ଟ କରିକି ଆମେ ସବୁ କେମିତି ତାକୁ ୟୁଟିଲାଇଜ୍ କରିପାରିବୁ। ତ ଆମେ ଭାବୁଛୁ ଆମର ଏଇ ଯେଉଁ ଓଡ଼ିଶାର ଯେଉଁ ଯେତିକି ହସ୍ତଶିଳ୍ପୀ କାରିଗର ଅଛନ୍ତି ବା ତନ୍ତ ଯେଉଁମାନେ ବୁଣୁଛନ୍ତି, ଆମେ ତାଙ୍କୁ ବି ଟ୍ରେନିଂ ଦେଇକି ଆମେ ଆମର ଝୋଟଟାକୁ ନେଇକି ସେମାନେ ଯେମିତି ସେଟାକୁ ଶାଢ଼ୀ ବା ବିଭିନ୍ନ ପ୍ରକାର କପଡ଼ା ତିଆରି କରିକି ତାକୁ କରିପାରିବୁ। ଫାଇବର ସେକ୍ସନରେ 10 ଜଣ ବ୍ୟକ୍ତି ନିଯୁକ୍ତି ଅଛନ୍ତି, ସେମାନେ କେବଳ ଗଛ ଆଉ ଫାଇବର କରୁଛନ୍ତି, ଅନ୍ୟ ସେକ୍ସନ ଗୁଡ଼ାକ କାର୍ଯ୍ୟ ଚାଲୁ ରହିଛି। ତାପରେ ଦିନେ 2-4 ଦିନ ଭିତରେ ଆମର ସେଗୁଡ଼ାକ ସେକ୍ସନ ସବୁ କାମ ଆରମ୍ଭ ହୋଇଯିବ, ମାନେ ଆଚାର ପାମ୍ପଡ଼ ଆଉ ୟାନ୍ଟା। ଆମେ ପ୍ଲାନ୍ ରଖିଛୁ କଦଳୀ ଗଛ ଆଉ ଆମେ ଆଣିକି ଯାହା କରୁଥିଲୁ ତା'ର ଜିନିଷର ଅବଶେଷାଂଶରୁ କରୁଥିଲୁ, ଏବେ ଆମେ କଦଳୀ ଚାଷୀ ଉପକୃତ ହେବା ପାଇଁ କଦଳୀ ସହ ଗଛ ସବୁ ନେଇ ଆସିବୁ। ଆମେ କଦଳୀ ଘିନି ଆଇଲେ କଦଳୀ ଦେହରେ ଆମେ ଭାବୁଛୁ ଆଗାମୀ ଦିନରେ କଦଳୀ ଚିପ୍ସ କରିବୁ ଆଉ କୁରକୁରେ ତିଆରି କରିବୁ। ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ଭାକରସାହି ପଞ୍ଚାୟତରେ ନିର୍ମିତ ହୋଇଛି କୃଷିଜାତ ଦ୍ରବ୍ୟର ଏଭଳି ପ୍ରଥମ ପ୍ରକ୍ରିୟାକରଣ କେନ୍ଦ୍ର। କେନ୍ଦ୍ର ପକ୍ଷରୁ ନିୟୋଜିତ କର୍ମଚାରୀମାନେ ଚାଷୀଙ୍କଠାରୁ କଦଳୀ ଗଣ୍ଡି କିଣି ଆଣିବାଠାରୁ ସେଗୁଡ଼ିକୁ କଟରରେ ସାଇଜ୍ କରି କାଟିବା, ପାଟୁଙ୍ଗାକୁ ପୃଥକ କରି ସ୍ପିନର ମେସିନ୍ରେ ସୂତା ବାହାର କରିବା ଆଦି କାମରେ ନିୟୋଜିତ ଅଛନ୍ତି। କଦଳୀ ଗଣ୍ଡିରୁ ମଞ୍ଜ ଅଲଗା ଓ ତନ୍ତୁ ଅଲଗା କରିବାବେଳେ ଯେଉଁ ଖଦା ଓ ପାଣି ନିର୍ଗତ ହୁଏ ସେଥିରୁ ଜୈବିକ ଖତ ପ୍ରସ୍ତୁତ ପାଇଁ ଏଠାରେ ବନ୍ଦୋବସ୍ତ ହୋଇଛି। ଏଥିପାଇଁ ସ୍ୱତନ୍ତ୍ର ସିମେଣ୍ଟ କୁଣ୍ଡମାନ ନିର୍ମାଣ କରାଯାଇଛି। ଆବଶ୍ୟକୀୟ ମେସିନ୍ ଓ ଯନ୍ତ୍ରପାତି ବସାଯାଇ କଦଳୀ ପାଟୁଙ୍ଗାରୁ ଆରମ୍ଭ ହୋଇଛି କପ୍ ଓ ପ୍ଲେଟ୍ ଉତ୍ପାଦନ। ମଞ୍ଜାରୁ ଆଚାର ଓ ପାମ୍ପଡ଼ ତିଆରି ପାଇଁ ସବୁ ପ୍ରକାର ପ୍ରକ୍ରିୟା ଶେଷ ହୋଇଛି ଓ ସ୍ୱୟଂକ୍ରିୟ ମେସିନ୍ ଅଣାଯାଇ ସ୍ୱାସ୍ଥ୍ୟକର ପ୍ୟାକେଜିଂ ପ୍ରତି ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ଧରଣୀଧର ପରିଡ଼ା ଓ ନିୟୋଜିତ କର୍ମଚାରୀ ଗଣେଶ ଜେନା। ଗାଁ ପାଖରେ ଏଭଳି ୟୁନିଟ୍ କାର୍ଯ୍ୟକାରୀ ହେବା ପରେ ମାସକୁ 8,000 ଟଙ୍କା ଦରମାରେ ନିଯୁକ୍ତି ପାଇଥିବା କହିଛନ୍ତି ସ୍ଥାନୀୟ ଯୁବକ ଚନ୍ଦନ କୁମାର ବାରିକ। ଲକ୍ଡାଉନ୍ ସମୟରେ ଘରେ ବସିଥିଲି, ଏଠି କମ୍ପାନୀ ଆମ ଭାକରସାହି ପଞ୍ଚାୟତରେ ନୂଆ କମ୍ପାନୀ ଖୋଲିଲା, ଏଠି ଆସି କଥାବାର୍ତ୍ତା କରିକି ରହିଲୁ। ରହିଲା ପରେ ଆମେ 5-6 ଜଣ ପିଲା କାମ କରୁଛୁ, ସାଲାରୀ 8,000 ଟଙ୍କା ରହିଛି ଆଉ ବହୁତ ଭଲ ଭାବେ ସଂସ୍ଥା ଚାଲିଛି। ପାଣ୍ଡାବାରେ କଦଳୀ ଯେଉଁ ପାଣ୍ଡାବାରେ ସେଇଟା ଅର୍ଗାନିକ ପାଇଁ ଯେଉଁ ଇଏ ଚାଷ ପାଇଁକା ସୁବିଧା ହେବ, ସେଇଟା କ'ଣ ସେଇଟା ପକାଇଲେ ଯେକୌଣସି ଜାଗାରେ ପକାଇଲେ ବି ସେଇଟା ଭଲ ହେବ, ଚାଷଟା ଭଲ ହେବ। ସେମାନେ ବହୁତ ଖୁସି ରହିଛନ୍ତି, କାରଣ ଆମେ କଦଳୀ ଗଛ ବର୍ତ୍ତମାନ ତାଙ୍କଠାରୁ ବର୍ତ୍ତମାନ ଆମର ଏଇଟା ଓଡ଼ିଶାରେ ପ୍ରଥମ ତିଆରି ହୋଇଛି। ସେମାନେ ଏବେ ଫୋପାଡ଼ି ଦେଉଥିଲେ, ଆମେ ସେଇଟାକୁ କହିକି ତାଙ୍କୁ ମାନେ କନଭିନ୍ସ କରିବାକୁ ପଡ଼ୁଛି, ସେମାନେ ଜାଣିନଥିଲେ ଏ ବିଷୟରେ, ତାକୁ କନଭିନ୍ସ କଲା ପରେ କଥା ହେଉଛନ୍ତି, କଥା ହେଇ ସେଇଟା ଜିନିଷଟା ପ୍ରଡକ୍ଟ କରି ନେଇକି ଆସୁଛୁ। ଗ୍ରାମାଞ୍ଚଳରେ ଏଭଳି କୃଷି ପ୍ରକ୍ରିୟାକରଣ ଶିଳ୍ପ ବହୁଳ ଭାବରେ ଖୋଲାଗଲେ ଗାଁ ଅର୍ଥନୀତି ବଦଳିବ ଓ ଅଧିକରୁ ଅଧିକ ଲୋକଙ୍କୁ ସ୍ଥାନୀୟ ସ୍ତରରେ ନିଯୁକ୍ତି ମିଳିପାରିବ। ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।